ଆସିଛନ୍ତି ସେଇତ ନକୁଳ ଚନ୍ଦ୍ର ମୁଖବଧିର ସ୍କୁଲକୁ ଆସିଛି ସେଲିବ୍ରେଟ କରିବାକୁ। ଏଇଥିରେ ଆମକୁ ବହୁତ ଖୁସି ଲାଗୁଛି, ପିଲାମାନଙ୍କ ସହିତ କେକ୍ କାଟି କେକ୍ ଖାଇବା ଆଉ ଚକୋଲେଟ୍ ଆଉ ତାଙ୍କୁ ଡ୍ରେସ୍ କିଛିଟା ଦେବାକୁ ଆମକୁ ସୁଯୋଗ ମିଳିଛି ଆଉ ବହୁତ ଖୁସି ଲାଗୁଛି ଏଇ ଓକେଜନ୍ରେ ଏଇ ଜାଗାରେ ସେଲିବ୍ରେଟ କରିବାକୁ। ଆମର ଅନ୍ନପୂର୍ଣ୍ଣା ପରିବାର ତରଫରୁ ଆମେ ଛୋଟ ଛୋଟ ମାନେ କୌଣସି ଅନୁଷ୍ଠାନକୁ ସାହାଯ୍ୟ କରିବା ଯେଉଁ ହାତ ବଢ଼ିଛନ୍ତି ଆମର ଅନ୍ନପୂର୍ଣ୍ଣା ପରିବାର ତରଫରୁ, ତ ସେଇଥିରେ ଏଇ ଆମର ନକୁଳ ଚନ୍ଦ୍ର ମୁଖବଧିର ସ୍କୁଲକୁ ମଧ୍ୟ ଆମେ ଗାଇଡ଼ କରୁଛୁ ଆସିବା ପାଇଁ, ତ ଆଜି ସେଇ ଅକେଜନ୍ରେ ଆସିଛୁ ଆଉ ସେଇ ସୌଭାଗ୍ୟ ମିଳିଛି ଆମକୁ। ଆମକୁ ବହୁତ ଖୁସି ଲାଗିବ, ଆମେ ଏଠି ଆସିକି କିଛି ଡ୍ରେସ୍ ଦେଇଛୁ, କିଛି ପିଲାଙ୍କୁ ଖାଇବା ପାଇଁ କିଛି ଦେଇଛୁ ଜଳଖିଆ ଆଉ ଚକୋଲେଟ୍, କିଛି କେକ୍ ବି ପାଟିଲୁ। ଜନ୍ମଦିନ ପିଲା ବି ସବୁ ଭଲ ପାଉଥିଲେ ବୋଲି ସେ ପିଲାମାନଙ୍କ ବାହାଘର କେକ୍ କାଟିଲୁ ଆଉ ପିଲାମାନେ ତଳେ ଏଠି ତାଙ୍କର ବନ୍ଧୁ ତାଙ୍କର ଦୂରପଟା ସବୁ ତଳେ ସେଇଟା ଆମକୁ ଟିକେ ମାନେ ଇଏ ଲାଗିଲା, ଖରାପ ଲାଗିଲା ନାହିଁ ଆମେ ଯଦି ରାଗ କରିବୁ ପିଲାମାନେ ଆଜି ବର୍ଷା ଫର୍ଷା ହେଲେ ଛାପ କଟିଆ କେତେ କ'ଣ ରହିବେ, ସେ ଦୃଷ୍ଟିରୁ ଆମେ ରାଗ ବି ତିନିଟା ଆମେ ଆଣିକି ଦେଇଛୁ ଆଉ ପ୍ଲସ୍ ଆମର ବିସ୍କୁଟ୍ କିଛି ଦେଇଛୁ, ଯାହାଦ୍ୱାରା କି ପିଲାମାନେ ଆଜି ଦିନରେ ବହୁତ ଖୁସି ଅଛନ୍ତି। ଆମେ ତାଙ୍କ ମନରେ ଆଜି ମାନେ ମନେଇ ପାରିଲୁ, ଆମେ ବି ବହୁତ ଖୁସି ଆମ ଅନ୍ନପୂର୍ଣ୍ଣା ତରଫରୁ ଆମର ନକୁଳ ଚନ୍ଦ୍ର ଆଶ୍ରମ ସଦସ୍ୟମାନେ ଅଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଯେ ପିଲାମାନଙ୍କୁ ଏତେ ଭଲ ଭାବରେ ସେଇଠି ରଖିଛନ୍ତି। ବିଭିନ୍ନ ଅନୁଗୁଳ ଜିଲ୍ଲାର ଅନୁଗୁଳ ଜିଲ୍ଲା ସାଥେସାଥେ ପ୍ରାନ୍ତର କେତେ ଗୁଡ଼ାଏ ଜିଲ୍ଲାର ବିଭିନ୍ନ ଶିଶୁମାନଙ୍କୁ ନେଇକରି ଅନୁଷ୍ଠାନଟି ଗଠିତ ହେଉଛି। ଏକାଧାରେ ଏଠାରେ ଦୃଷ୍ଟିର ମୁଖବଧିର ମାନସିକ ଅନଗ୍ରସର ମସ୍ତିଷ୍କ ପକ୍ଷାଘାତ ପାଞ୍ଚ କି କେତେ ବଡ଼ ପିଲା ଏଠି ଶିକ୍ଷାଦାନ କରାଯାଉଛି, ବିଶେଷ ଟେକ୍ନୋଲୋଜିକୁ ଅବଲମ୍ବନ କରିକି ତ ଅନୁଷ୍ଠାନରେ ପିଲାମାନେ ଯେହେତୁ ଛୋଟ ଛୋଟ ପିଲା ଅଛନ୍ତି ଆଉ ସମସ୍ତେ ନିଜ ଘରକୁ ଏଠି ରହିଛନ୍ତି, ସେଥିପାଇଁ ଅନ୍ନପୂର୍ଣ୍ଣା ପରିବାର ସମେତ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ୟକ୍ତିବିଶେଷଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ଆଜିର ଏଇ ଶିଶୁ ଦିବସରେ ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି ସେଥିପାଇଁ ଆମ ଅନୁଷ୍ଠାନର ଶିଶୁ ରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ଧାରଣୀ ପ୍ରଧାନ ମଧ୍ୟ ଆସିଥିଲେ ଆଉ ମ୍ୟାଡ଼ାମ ଅନ୍ନପୂର୍ଣ୍ଣା ସୁସ୍ମିତା ମ୍ୟାଡ଼ାମ ଅସ୍ମିତା ମ୍ୟାଡ଼ାମ ଆଉ ଅନ୍ୟାନ୍ୟ ମ୍ୟାଡ଼ାମ ମାନେ ମୁଁ ଅନୁଷ୍ଠାନର ପ୍ରତିଷ୍ଠାତା ହିସାବରେ ମୁଁ ଗର୍ବିତ ଯେ ମୋ ପିଲାମାନଙ୍କ ପାଖରେ ତାଙ୍କର ବାପା ମା ନଥିଲେ ବି ବାପା ମା ମାନେ ଅଛନ୍ତି ଏବଂ ସେମାନଙ୍କର ସହଯୋଗ ସେମାନେ ଆଜିର ଦିନରେ ବିଭିନ୍ନ ପ୍ରକାର ମାନେ ଛୋଟ ପିଲାମାନଙ୍କ ମନକୁ ବୁଝିଲା ଭଳିଆ ଜିନିଷ ସବୁ ଆଣିକି ଆସୁଛନ୍ତି, ଖାଇବା ଜିନିଷ ଚକୋଲେଟ୍ ଠୁ କେକ୍ ଠୁ ଭଗବାନଙ୍କୁ ବହୁତ ମାନେ ଆଗକୁ ନିଅନ୍ତୁ। ସେ ଭଗବାନ ମାନେ ଜଗନ୍ନାଥ ଦେବ ଆଜି ଆମ ଗହଣରେ ନାହାନ୍ତି, ଏବେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ କେକ୍ ଆଣିଛନ୍ତି, ସେମାନେ କେକ୍ କାଟିଲେ ଆଉ ପିଲାମାନଙ୍କ ପାଇଁ ବିସ୍କେଟ୍ ଚକୋଲେଟ୍ ଆଉ ବିଭିନ୍ନ ପ୍ରକାର ଖେଳଣା ଆଉ ଟିଫିନ୍ ପ୍ୟାକେଟ୍ ବି ଆଣିଛନ୍ତି ଆଉ ଡ୍ରେସ୍ ବି ନେଇକି ଆସିଛନ୍ତି, ତେଣୁ ପିଲାମାନେ ବି ବହୁତ ଖୁସି ହେଉଛନ୍ତି ଆଉ ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ପିଲାମାନଙ୍କର କେତେ ମା ବାପା, ତେଣୁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମେ ସମସ୍ତେ କେମିତି ଭଲରେ ରହିବା ଆଉ ସମସ୍ତ ଆମ ସମାଜ କେମିତି ଆଗକୁ ଯାଉ। ଆଉ ଆଜିର ଏଇ ଶୁଭ ଅବସରରେ ଜବାହରଲାଲ ନେହେରୁଙ୍କ ପାଦତଳ ମୋର କୋଟି କୋଟି କହିବା ତ ସେ କେଉଁଠି ବି ଅଛନ୍ତି ସେ ତାଙ୍କ ଭାରତ ବର୍ଷକୁ ଆଶୀର୍ବାଦ କରନ୍ତୁ, ମୁଁ ଏତିକି କହିବି।